ଗତ 17/4 ସନ୍ଧ୍ୟାବେଳେ ଆମକୁ ଗୋଟେ ଖବର ଆସିଲା ରେଲୱେ ଷ୍ଟେସନ ଏରିଆରୁ ଗୋଟେ ଅଟୋ ରିକ୍ସାରେ ସର୍ଫ ଏକ୍ସେଲର ଯେଉଁ ରାପର୍ସ ଗୁଡ଼ା ଥାଏ ଏମିତିଆ 24 ରୋଲ୍ ଗୋଟେ ଅଟୋରେ ଟ୍ରାନ୍ସପୋର୍ଟ ହେଉଥିଲା। ସେ ଇନଫର୍ମେସନ୍ ମିଳିଲା ପରେ ଆମେ ମାଲଗୋଦାମ ଏରିଆରେ ଯେଉଁ ଅଟୋ ପାସ୍ କରୁଥିଲା ତାକୁ ଅଟକାଇଲୁ। ସେ ଅଟୋରୁ ଆମକୁ 24 ରାପର୍ ମିଳିଲା, ସର୍ଫ ଏକ୍ସେଲର ରାପର୍ ଗୁଡ଼ାକ 24 ରୋଲ୍ ମିଳିଲା। ସେଥିରୁ କିଛି ଡୁପ୍ଲିକେଟ୍ ଡିଟର୍ଜେଣ୍ଟ ପାଉଡ଼ର ବି ମିଳିଲା, ପ୍ୟାକେଟ୍ ଅବସ୍ଥାରେ ଥିଲା। ତାପରେ ସେ ଜିନିଷକୁ ଯିଏ ନେଉଥିଲା ଅଭିଜିତ ବେହେରା, ଆମର ଏ ଜଗତପୁର ଆଇବି ରୋଡ଼ରେ ତା ଘର ଅଛି, ତାକୁ ପଚରାପଚରି କରି ଜଣାପଡ଼ିଲା କି ତା'ର ଗୋଟେ ଡିଟର୍ଜେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ବ୍ରାହ୍ମଣୀପଡ଼ା ଅଣ୍ଡର ଟାଙ୍ଗି ପୋଲିସ୍ ଷ୍ଟେସନ କଟକ। ସେ ୟୁନିଟ୍ଟାକୁ ଆମେ ପରଦିନ ରାତିରେ ସର୍ଚ୍ଚ କରିଥିଲୁ। ସର୍ଚ୍ଚ କଲାପରେ ସେଠି ମ୍ୟାନୁଫ୍ୟାକ୍ଚରିଂ ଅବସ୍ଥାରେ ଆମେ ଦେଖିଲୁ କି ଡିଟର୍ଜେଣ୍ଟ ତିଆରି ହେଉଛି, ସେ ଲୋକର କିଛି କାଗଜପତ୍ର ନାହିଁ, କିଛି ଫିନିସ୍ ପ୍ରଡ଼କ୍ଟ ମିଳିଲାନି, କିନ୍ତୁ କେମିକାଲ୍ସ ଯାହା ଯାହା ଡିଟର୍ଜେଣ୍ଟ ପାଇଁ ଦରକାର, ସର୍ଫ ଏକ୍ସେଲର ୟୁଜ୍ଡ ରାପର୍ସ ଗୁଡ଼ାକ ମିଳିଲା। ତାପରେ ତାଠୁ ଆମେ ଆହୁରି ପଚରାପଚରି କି ଜଣାପଡ଼ିଲା କି ସେ ସେଠି ଇଲିଗାଲି ଡିଟର୍ଜେଣ୍ଟ ପାଉଡ଼ର ତିଆରି କରୁଥିଲା। ତା'ର ଦୁଇଜଣ ସହଯୋଗୀ ଅଛନ୍ତି, ସେ ଦୁଇଜଣ ସହଯୋଗୀଙ୍କ ସହାୟତାରେ ସେ ଗୋଟେ ଖଣ୍ଡେଇତା ଗାଁ ଆମର ସଦର ପୋଲିସ୍ ଷ୍ଟେସନ ଅଣ୍ଡରରେ ଅଛି ପ୍ରତାପନଗରୀ ପାଖରେ, ସେଇଠି ଗୋଟେ ଜାଗାରେ ସେ ପ୍ୟାକେଜିଂ କରୁଥିଲା। ଆଉ ଗୋଟେ ମହାଙ୍ଗା ଥାନା ଏରିଆରେ ଗୋଟେ ଉମର ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ଗୋଟେ ଲୋକ ବାଦଲ ସିଂଙ୍କ ସହାୟତାରେ ସେଠି ପ୍ୟାକେଜିଂ କରୁଥିଲା। ସେ ଦୁଇଟା ଜାଗା ଆମେ ରେଡ଼୍ କଲୁ। ପ୍ୟାକେଜିଂ ଇନ୍ଷ୍ଟ୍ରୁମେଣ୍ଟ ଯାହା ଦରକାର, ମ୍ୟାନୁଫ୍ୟାକ୍ଚରିଂ ଆପାରାଟସ୍ ଗୁଡ଼ା ଆମକୁ ସେଠୁ ମିଳିଲା। ତ ବିପୁଳ ପରିମାଣରେ ଆମକୁ ଫିନିସ୍ଡ ପ୍ରଡ଼କ୍ଟ ମିଳିଲା, ଲୁଜ୍ ଆକାରରେ ଆଉ ପ୍ୟାକେଜ୍ ଆକାରରେ। ସେ ସବୁ ଗୁଡ଼ାକ ସର୍ଫ ଏକ୍ସେଲର ଲୋଗୋ ଥିବା ପ୍ୟାକେଜ୍ ପ୍ୟାକେଟ୍ରେ ପ୍ୟାକେଜ୍ ହେଇକି ଥିଲା। ତ ସେ ଲୋକକୁ ଆମେ ସେ ସଂକ୍ରାନ୍ତରେ ଡିଟେନ୍ କଲୁ। ସେ ବାବଦରେ ମାଲଗୋଦାମ ଥାନାରେ ଆମେ ଗୋଟେ କେସ୍ କରିଛୁ, ଚିଟିଂର ଗୋଟେ କେସ୍ କରିଛୁ। ଆମକୁ 1800 KG ଭଳିଆ ଲୁଜ୍ଡ ଫିନିସ୍ ପ୍ରଡ଼କ୍ଟ ମିଳିଛି, ଯେଉଁଟା ପ୍ୟାକେଜ୍ ହେଇଥାନ୍ତା।